ଅନ୍ୟ ରାଜ୍ୟରେ ବହୁ ଓଡ଼ିଶାବାସୀ ଫସି ରହିଛନ୍ତି। ଓଡ଼ିଶା ଲୋକଙ୍କୁ ସହାୟତା ଯୋଗାଇ ଦେବା ପାଇଁ ସରକାର ଘୋଷଣା କରିଛନ୍ତି। ସେହିପରି ରାଜ୍ୟ ସରକାର ଗଜପତି ଜିଲ୍ଲାର ବହୁ ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରି ଶ୍ରମିକମାନେ ବେଙ୍ଗାଲୁରୁ, ଦିଲ୍ଲୀ, କୋଲକାତା, ଚେନ୍ନାଇ, ହାଇଦ୍ରାବାଦ ପ୍ରମୁଖ ସହରରେ ଫସି ରହିଥିବା ଜଣାପଡ଼ିଛି। ସାରା ଭାରତରେ ଲାଗି ରହିଛି ଲକଡାଉନର ପ୍ରଭାବ। ତାହାର ପ୍ରଭାବକୁ ନେଇ ଗଜପତି ଜିଲ୍ଲାପାଳଙ୍କୁ କିଛି ଗଜପତିବାସୀ ଫସି ରହିଥିବା ଓଡ଼ିଶା ଲୋକଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ନିବେଦନ କରିଥିଲେ। ଗଜପତି ଜିଲ୍ଲାପାଳ ଅନୁପମ ଶାହା ପ୍ରତିଶ୍ରୁତି ଦେଇ କହିଛନ୍ତି ସେମାନଙ୍କର କୌଣସି ଅସୁବିଧା ହେବାକୁ ଦେବୁନାହିଁ। ଫସି ରହିଥିବା ଓଡ଼ିଶା ଲୋକଙ୍କ ମୋବାଇଲ ନମ୍ବର ନେଇ ନିଜେ ଜିଲ୍ଲାପାଳ ସେମାନଙ୍କ ସହ କଥାବାର୍ତ୍ତା କରି ସେମାନଙ୍କୁ ଆଶ୍ୱାସନା ଦେବା ସହ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେବେ ବୋଲି ଜଣାଇଛନ୍ତି। ଆସନ୍ତୁ ଶୁଣିବା ଫସି ରହିଥିବା ଓଡ଼ିଶା ଲୋକ କ'ଣ କହୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ସରକାରଙ୍କୁ ନିବେଦନ କରୁଅଛୁ ଯେ ଓଡ଼ିଶା ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ ଗ୍ରାମର ଅନେକ ଲୋକମାନେ ମଜୁରୀ କରି ବେଙ୍ଗାଲୁରୁ ସହର ମଧ୍ୟରେ ରହୁଥିଲୁ, କରୋନା ଭାଇରସ ଯୋଗୁଁ ଅସହାୟ ଅବସ୍ଥାରେ ରହିଅଛୁ। ଏଥିପାଇଁ ଆମେ ଅନେକ ଖାଇବା ପିଇବା ମଧ୍ୟରେ ଅସୁବିଧା ଭୋଗ କରିଅଛୁ। ଆମ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଅଛୁ, ଆମେ ଗଜପତିକୁ ନେଇ ଆମମାନଙ୍କର ଉପକାର କରି ଏହି ଭାଇରସରୁ ମୁକ୍ତି କରିବେ ବୋଲି ଆମମାନଙ୍କର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବିନମ୍ର ଭାବରେ ଜଣାନ କରୁଅଛୁ। ନମସ୍କାର। ପାଲ୍ଲା ଖେମୁଣ୍ଡୁରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, ଏଚ୍ଏମ୍ ଟିଭି।